ପେଟ ପୋଡ଼ିଗଲାକେ ଛାଡ଼ିଦେ ସାକୁ ଟାଣିଲା କିମ୍ବା ନାକ ପୋଡ଼ା ଦେବେ ଏ ନାକ ତ ଶୋଷି ନେଲା ଦିନରୁ ସାତ ଦିନ ଚାଙ୍ଗଲା ଏହାପରେ ଆପଣ ସାର 14 ଦିନ ଭିତରେ ଯେଉଁଟା ଆମେ ଦେଉଛେ ସେ ଇଞ୍ଜେକ୍ସନ ନାମ ହେଲା ଲାସୁଡ଼ା ତାକୁ ମଧ୍ୟ ଆପଣମାନେ ନାକ ପୋଡ଼ାରେ କିମ୍ବା ଆଖିରେ ଗୋଟାଏ ନାକ ଡ୍ରପ୍ ଦେବେ ଏହାପରେ ଆପଣ 2 ମାସ ଭିତରେ ଆପଣ RD R2B ଇଞ୍ଜେକ୍ସନ ଦେବେ ଏ ଇଞ୍ଜେକ୍ସନ ଆପଣଙ୍କର ମରୁଡ଼ି ପାଇଁ ଯେଉଁ ଧଳା ଝାଡ଼ା ହୁଅନ୍ତି ଏ ସାହାଯ୍ୟ କରିବ ମାନେ ବଡ଼ କୁକୁଡ଼ାଙ୍କୁ ମଧ୍ୟ RD R2B ମାଂସପେଶୀରେ କିମ୍ବା ଡେଣା ତଳେ ଦେବା ତ ଆମ ଡେଣାର ମାଂସପେଶୀରେ 0.5 ml ଟିକପ୍ ଦେଲେ ଆପଣମାନଙ୍କୁ ଏବେ ମୁଁ ଆପଣ କୁକୁଡ଼ା ପଶୁ ଇଞ୍ଜେକ୍ସନ ଦେଲି ଏହାପରେ 6 ମାସ ଭିତରେ ଆଉ ଥରେ ଦେବା ପାଇଁ ପଡ଼ିବ ଯଦି ଆପଣ ଭାବନ୍ତି ମଝିରେ ଆଉ ଥରେ ଦେବେ ବୋଲେ 3 ମାସ ଗ୍ୟାପ୍ରେ ଦେବେ କାହିଁକି ଛୋଟ କୁକୁଡ଼ା ତା ପଛକୁ ଲାଗିଯାଆନ୍ତି ତେଣୁ ଆପଣ ପ୍ରତି 3 ରୁ 6 ମାସରେ ଦେଉଥିବେ ଥରେ ଥରେ ଯଦି ଆପଣ ଔଷଧ କିଣିବେ ତାର ଦାମ 40 ଟଙ୍କା ଆଉ ଆମ ପାଖରୁ ଆପଣମାନେ ନେଲେ ସରକାର ରେଟ୍ରେ ମଧ୍ୟ ଆପଣଙ୍କୁ ସୁବିଧା ସୁଯୋଗରେ ଦିଆଯିବ ଆମର କୁକୁଡ଼ା ଘର ଦେଖ ଏପଟେ ଏଇଟା ଗୋଟେ ବାରଣ୍ଡାଟା ଆଉ ଏପଟେ କାନ୍ଥ ଦେଇଦେନୁ ସେପଟେ କାନ୍ଥ ଦେଇକରି ଉପରେ ବାଡ଼ି ପକା ହେଇଛି ଆଉ ଗୋଟେ ଛୋଟିଆ ବାଟ ରଖିବ ଏଇଠି ଏମିତି ବାଟରଟେ ଥିଲେ ଏଠି କୁକୁଡ଼ା ପଶିବେ ଆଉ ବାହାରିବେ ରାତିରେ କିଛି କଟାସ ଫଟାସ ବି ପଶିପାରିବ ନାହିଁ କୁକୁଡ଼ା ସୁରକ୍ଷିତ ରହିବେ ଉପରେ ପଟା ଦେଇକରି ନିପିଦେଲେ ବି ହେବ ନାହିଁ ତ ଏଇଭଳିଆ ବାଡ଼ି ପକେଇଲା ଥିଲେ ବି ଝାଡ଼ୁ ମାରିତେ ଟିକେ ସୁବିଧା ହେବ ଏଭଳିଆ ତୁମର ବି ତିଆରି ହେବ ଗୋଟେ ଆଉ ହଁ ଏଇଟା ତ ଏତେ କଠିନ କାମ ନାହିଁ ତୁମେ ନିଜେ କରିବ ମା ଟିକେ ସାହାଯ୍ୟ କରିଦେବେ ପାଖରେ ତ ମାଟି ଦେଇକିରି ଇଟା ଦେଇକିରି କାନ୍ଥ ତିଆରି ଦେଇକିରି ପଟା ପକେଇଦେଲେ ହେଇଯିବ ବୋହୁକୁ ଆଉ ଏଠି କ'ଣ ପାଇଁ କାମରେ ଲଗେଇବ ମା ସାହାଯ୍ୟ କରିଦେବେ ଆଉ ଆଉ ବଗିଚାରେ ଯାହା ପନିପରିବା ଗଛ ଲଗେଇଥିବ ସେଗୁଡ଼ା କୁକୁଡ଼ା ଖାଇବେ ନାହିଁ ଗଛ ନଷ୍ଟ ହେବ ନାହିଁ ଆଉ 2ରେ ହେଲା ଯେ ତାକୁ ଦିନବେଳେ ଛାଡ଼ିଦେଲେ ଯେଉଁ କୁକୁର କଟାସ ଏମିତି ଆସି କୁକୁଡ଼ାକୁ ମାରିଦିଅନ୍ତି ସେଇଟା ବି ହେଇପାରିବ ନାହିଁ ଆଉ 3ରେ ଗଲା ଯେ ତାର ମଳ ଯାହା କୁକୁଡ଼ା ସେଗା ନେଇକରି କମ୍ପୋଷ୍ଟରେ ପକେଇଲେ ସେଗା ଆମର ବଗିଚାରେ ଯେତେବେଳେ ଚାଷ କରାହେଉଛି ସେଠି ଖତ ସାର ହିସାବରେ ପକେଇଲେ ବି ଭଲ ହେବ ଆଉ ତାପରେ ଛୋଟ ଛୁଆମାନେ ବି ଯଦି ଦିନବେଳେ ଛାଡ଼ିଦେବ ବାହାରେ ଆଉ ଛୁଆମାନେ ଧରିଲେ ହାତରେ ସେଗା ପାଟିରେ ପୁରେଇ ଦେଲେ ସେ ଛୁଆମାନଙ୍କୁ ବି ରୋଗ ହେବାର ସମ୍ଭାବନା ଥାଏ ଆଉ ଘରଠାରୁ ନିଶ୍ଚିନ୍ତ ଭାବରେ ଟିକେ ଦୂରିଆରେ ତିଆରି କରିବ ଗୋଟେ କଥା ପ୍ରତି ସବୁବେଳେ ଧ୍ୟାନ ଦେବ ଯେତେବେଳେ କୁକୁଡ଼ା ଧରିବ ହାତରେ କି ଇଞ୍ଜେକ୍ସନ୍ ଦେଲାବେଳେ ବି ଧରିବ ହାତରେ ସେତେବେଳେ ସାବୁନରେ ହାତ ଧୋଇବା ନିହାତି ଦରକାର ଆଉ ତାପରେ ଯେତେବେଳେ ମଳମୂତ୍ର ସଫା କରିବ କୁକୁଡ଼ାର ସେତେବେଳେ ବି ସାବୁନରେ ହାତ ଧୋଇବା ନିହାତି ଦରକାର ବଡ଼ ହେଲେ କୁକୁଡ଼ାକୁ ନେଇକି ଘରେ ବୁଝାବୁଝି ହେଇକିରି ବଜାରରେ ନେଇ ବିକ୍ରି କରୁ ଆଉ ପଇସାରେ ଘର ପନିପରିବା ଆଣିକିରି କରୁ ଆଉ ତମେ ବି ସେମିତି କଲେ 2 ପଇସା ଲାଭବାନ ହେବ ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା ଏତିକି ହିଁ ନୁହେଁ କାଶିବା ଓ ଛିଙ୍କିବା ସମୟରେ ରୁମାଲ କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର ନିଜ ଆଖି ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ ଏହା ଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର